ନମସ୍କାର। କେବେ ସମସ୍ୟାକୁ ନେଇ ତ କେବେ ସମ୍ବଳକୁ ନେଇ ଚର୍ଚ୍ଚାକୁ ଆସେ ଗାଁ। ଗାଁର ପୁଣ୍ୟ ପର୍ବ ସବୁଠୁ ନିଆରା। ଭାଗବତ ଟୁଙ୍ଗିର ଭଜନ ଜଣାଣ ଗୁଞ୍ଜଣ ସୃଷ୍ଟି କରେ କାନରେ। ରାଜନୀତିର ତଗଡ଼ା ଆଲୋଚନା ବି ଉଷୁମ କରେ ଗାଁର ଖଟିକୁ। ଗାଁର ଏ ମୁଣ୍ଡରୁ ନେଇ ସେ ମୁଣ୍ଡ ଯାଏଁ ସବୁ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ଗାଁ ଆପଣଙ୍କ ଖବର। वैष्णव जन तो दीने कहिए जे भीड़ पराए जाने रे। जातिर पितांकु असम्मान ओलिया गदारे बसिछंती बापु ना केही देखुची ना नजर देउची भीड़ पराए जाने रे। मोरभंज जिला सारसकणा ब्लॉक रे विजुअल लाज सरमर सब सीमा सरहद को टपी जाउची। ଯାହା ଦେଖିଲେ ଲାଜରେ ଆପେ ମୁଣ୍ଡ ତଳକୁ ନେଇଯାଉଛି। ଧାଙ୍ଗୁଡ଼ିଷୋଳ ପଞ୍ଚାୟତ ନିକଟ କଲୋନୀ ଛକରେ ରାସ୍ତା ସମ୍ପ୍ରସାରଣ ପାଇଁ ଗାନ୍ଧୀ ମୂର୍ତ୍ତିକୁ ରାସ୍ତା କଡ଼ରୁ ହଟାଗଲା, କିନ୍ତୁ ତାହାକୁ ସ୍ଥାନାନ୍ତରିତ ନ କରି ଅଳିଆ ଗଦାରେ ଫିଙ୍ଗିଦେଲା ରାସ୍ତା ସମ୍ପ୍ରସାରଣର ଠିକା ନେଇଥିବା ବେଗବୋନ୍ କମ୍ପାନୀ। ଦେଶକୁ ସ୍ୱାଧୀନ କରିବାକୁ ଯେଉଁ ବାପୁ ଏତେ ମେହନତ କଲେ, ତାଙ୍କରି ବେଳକୁ ଆମର ସବୁ ଦାୟିତ୍ୱ ସବୁ କର୍ତ୍ତବ୍ୟ କେମିତି ଚୁଲିକି ଯାଉଛି ଦେଖନ୍ତୁ। ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ମହାତ୍ମା ଗାନ୍ଧୀ ଜଣେ ଜାତିର ପିତା, ଆମେ ସମସ୍ତେ ଜାଣିଛୁ। ସୋ ମହାତ୍ମା ଗାନ୍ଧୀଙ୍କୁ ରେସ୍ପେକ୍ଟ କରନ୍ତୁ, ତାଙ୍କ ପ୍ରତିମୂର୍ତ୍ତିକୁ ଠିକ୍ ଜାଗା ଯେଉଁ ଜାଗାରେ ଥିଲା ତାଙ୍କୁ ସେଇ ଜାଗାରେ ସ୍ଥାପନ କରନ୍ତୁ, ସଫା ସୁତୁରା ରଖନ୍ତୁ। ମୋ ସମସ୍ତଙ୍କୁ ଏଇ ଅନୁରୋଧ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ରାସ୍ତାରୁ ହଟାଇବା ପରେ ଆଉ କେଉଁଠି ବି ବସାଯାଇ ପାରିଥାନ୍ତା, କିନ୍ତୁ ଠିକା ନେଇଥିବା କମ୍ପାନୀ ତାହା ନ କରି ଅଳିଆ ଗଦାରେ ବସାଇଦେଲା ଗାନ୍ଧୀ ବାପୁଡ଼ାକୁ। ଇଏ କି ପୂଜ୍ୟ ପୂଜା! ଏବେ ଲୋକେ ତ କହିଲେଣି କମ୍ପାନୀ ବା କେମିତି ବୁଝିବ ଜାତିର ପିତାଙ୍କ ସମ୍ମାନ କେତେ। ସବୁଠୁ ବଡ଼ କଥା ହେଲା, ଏ ରାସ୍ତା ଦେଇ ଦୈନିକ ଅନେକ ବଡ଼ବାବୁମାନେ ଯାଆସ କରନ୍ତି, କିନ୍ତୁ କାହାରି ନଜର ପଡ଼ୁନି ଏହି ପ୍ରତିମୂର୍ତ୍ତି ଉପରେ। ଏବେ ପ୍ରଶ୍ନ ଉଠିଛି, ଜାତିର ପିତାଙ୍କ ବଦଳରେ କମ୍ପାନୀ ମାଲିକଙ୍କ ନିଜ ପିତାଙ୍କ ପ୍ରତିମୂର୍ତ୍ତି ହୋଇଥିଲେ ଏମିତି ରାସ୍ତା କଡ଼ରେ ଫିଙ୍ଗି ଦେଇଥାନ୍ତେ କି? ଯଦି ନା, ତେବେ ପୂଜ୍ୟ ପୂଜା ବଦଳରେ ଏ ଭାଣ୍ଡାମି କାହିଁକି? କେଉଁ ସାହସରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଢଙ୍ଗରେ ଅଳିଆ ଗଦାରେ ବସାଇ ଦେଇଛି କମ୍ପାନୀ? ବଡ଼ ଦୁଃଖର କଥା, ମୁଁ କାଲି ବାରିପଦାରୁ ଆସିଲା ବେଳେ ଦେଖିଲି ଧାଙ୍ଗଡ଼ିଶୋଳ ପାଖରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ପୂର୍ବରୁ ସ୍ଥାପନ ହୋଇଥିଲା, କିନ୍ତୁ ଯେଉଁଠି ଥିଲା ସେ ଜାଗାରେ ବର୍ତ୍ତମାନ ତାଙ୍କର ସେ ମୂର୍ତ୍ତି ନାହିଁ, ଗୋଟିଏ ଅଳିଆ ଆବର୍ଜନା ଜାଗାକୁ ଚାଲି ଆସିଛି। ବଡ଼ ଦୁଃଖ ଲାଗିଲା ଆଉ ମୋର ଅନ୍ତର କାନ୍ଦି ପକାଇଲା। ମୁଁ ଚିନ୍ତା କଲି ଜାତିର ପିତା, ଫାଦର୍ ଅଫ୍ ନେସନ୍ ବୋଲି ଯାହାକୁ କୁହାଯାଉଛି, ତାଙ୍କର ଯଦି ମୂର୍ତ୍ତି ଏ 150 ବର୍ଷ ତାଙ୍କର ବାର୍ଷିକ ଉତ୍ସବ ଚାଲିଛି, ତାଙ୍କର ଯଦି ମୂର୍ତ୍ତି ଏଇ ପ୍ରକାର ପଡ଼େ, ତାହେଲେ ଆମର ଯେଉଁ ଆମେ ଡିମ୍ଡିମ୍ ପିଟୁଛି ସ୍ୱଚ୍ଛ ଭାରତ ଯୋଜନା ଏବଂ ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଓଲୋଜିରେ ଆମେ ଅନୁପ୍ରାଣିତ ହୋଇଛି, ତାହେଲେ ଏଇଟା କେତେ ଦୂର ସତ ମୁଁ ନିଜକୁ ନିଜେ ପ୍ରଶ୍ନ କଲି। ଏବଂ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଦଳର ବହୁତ ଉପରେ ରହି ସ୍ୱାର୍ଥ ନିଜର ସ୍ୱାର୍ଥକୁ ନ ଦେଖି ଦେଶର ସ୍ୱାର୍ଥକୁ ଦେଖି ତାଙ୍କର ପ୍ରତିମୂର୍ତ୍ତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଠିକ୍ ଜାଗାରେ ଲଗାଇବେ। ଅକ୍ଟୋବର 2 ତାଙ୍କ ଜୟନ୍ତୀ ପାଳନ ହେବ। ମାଇକ୍ରୋଫୋନ୍ ଧରି ଭାଷଣ ଝାଡ଼ିବେ ତଥାକଥିତ ଗାନ୍ଧୀ ପ୍ରେମୀ। ହେଲେ ଏ ଅଳିଆ ଗଦାରୁ ବିଚରା ବାପୁଙ୍କୁ କିଏ ଉଦ୍ଧାର କରିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଶୂନ୍ୟା ସୋରି। ପିଲାଟି ଦିନରୁ ବିକଳାଙ୍ଗ, ଏବେ ବୟସ 26 ହେଲାଣି। ପରିବାର କହିଲେ ମା ପ୍ରମିଳା ଓ ଝିଅ ଶୂନ୍ୟା। ଝିଅର ଚିକିତ୍ସା ପାଇଁ ଟଙ୍କା ନଥିଲା ବୋଲି ପର ରାଇଜକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଥିଲା ବାପା ପଦ୍ମନ। ସେବେଠାରୁ ଝିଅର ଚିକିତ୍ସା ତ ଦୂରର କଥା, ପରିବାର ଚଳାଇବା ବି କାଠିକର ପାଠ ହୋଇଛି ପ୍ରମିଳାଙ୍କ ପାଇଁ। ଆପଣଙ୍କ ଝିଅର କ'ଣ ହେଇଛି ବୁଝନ୍? କ'ଣ ହେଇଛି? ଗୋଡ଼ ହାତ ଭିଜି ଦେଇଛେ ନା, ବିକଳାଙ୍ଗ ହେଇଯାଇଛି। କେତେ ବର୍ଷ ହେଲା? 25 ବର୍ଷ। କିଛି ହସ୍ପିଟାଲ ନାଇଁ କଲା, ନାଇଁ କଲା ଲୋକ ତ ନେଇ ନା କେନ୍ ବାଟ ନେଇ ପାର ଗରିବ ଲୋକ। ଏବେ ତ ଜନାର ନ ତ ଧର୍ମଗଡ଼ ନୁ ଫେରେଇ ଆଣିଲି। କ'ଣ ଚାହୁଁଛ?
ସେଟା କେ ସୁବିଧା ଗୋଟେ କରବା ଆରୁ ଆର୍ଥିକ ଅନଟନରେ ଦିନ କାଟୁଥିବା ପରିବାର ପାଇଁ ସରକାରୀ ସାହାଯ୍ୟ କହିଲେ କେବଳ ଭିନ୍ନକ୍ଷମ ଭତ୍ତା, ନହେଲେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ମା ଝିଅ। ପରିବାରର ବୋଝ, ତା ଉପରେ ଝିଅର ଚିକିତ୍ସା, ବୋଝ ଉପରେ ଲଳିତା ବିଡ଼ା ସାଜିଛି ପ୍ରମିଳାଙ୍କ ପାଇଁ। ଏବେ ଏହି ପରିବାର ପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ। ଆଜି ମୁଁ ଯେତେବେଳେ ଶୁଣିଲି ସେଇଟା ସୋନିଆ ବୋଲିକରି ସେ ଝିଅଟା, ମୁଁ ଆଜି ପଠାବାର ମୋର କର୍ତ୍ତବ୍ୟ ସେଇଟା ପରଲାଠୁ ଧର୍ମଗଡ଼ ପଠାଇଲି। ଧର୍ମଗଡ଼ ହସ୍ପିଟାଲରେ ବି ପ୍ରାୟ ଦୁଇ ଦିନ ଖଣ୍ଡେ ରହିଲା। ଦୁଇ ଦିନ ରହିଲା ଭିତରେ ବି ସେ ତାର ମା କହିଲେ ଯେ ମୋର ତ ଲୋକ ନାହିଁ ନା, ତ କେନ୍ ଅସୁବିଧାରେ ମୁଇଁ ନେବି ବୋଲିକରି ମୋତେ କହିଥିଲେ। ସେ ସରକାରୀ ସହାୟତା ବେଲେ ଭତ୍ତା ମିଳୁଛେ, ଚାଉଲ ମିଳୁଛେ, ତାପରେ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ମୁଇଁ ପରିଚୟ ବି ମାନେ ତାକେ କହିଛେ ଯେ ଯେତେ ପ୍ରକାର ତୁ ସୁବିଧା ପାଇବୁ ଏତିକି ପ୍ରକାର ତୁ ବେହେରାଠୁ ମାନେ ଧରମଡ଼ ଧରମଡ଼ ଭାନିପାଟନା ଭାନିପାଟନା କଟକ ନେବା ତକ ପାଇଁ ମୋର ସୁବିଧା କରିବି ବୋଲି ମୁଇଁ ତାକେ ବି କହିଛେ। ସେ ବୋଲୁଛେ ମୋର ଲୋକ ବାଗ ନେଇ ନା ପଚାରେ ଆର୍ ମୁଇଁ କାଁ କରି ଯାଇପାରିବି ବୋଲିକରି ସେ କହୁଥିଲେ। କାଣା କ'ଣ ଯୋଗେଇ ଦେଇଛନ୍ ବେଲେ ମୋର ମୋର ଯେତେ ସୁବିଧା କରିବି ସେତିକି ସୁବିଧାରେ ସେ ମୋତେ ଚେଷ୍ଟା କରିକରି ମୁଇଁ ତାକେ କରେଇଲି। ଏକା ସରକାରୀ ସୁବିଧା ଯେତେ କରବାର ଅଛି ମୋର ଆଡ଼ରୁ ମୁଇଁ କରିଛେ। ସେ ବୋଲୁଛେ ତାର ଅସୁବିଧାରୁ ମୁଇଁ ମୋର ଲୋକ ବାଗ ନେଇଥିବାରୁ ମୁଁ ପଳେଇ ଆସିଲି ବୋଲିକରି ସେ ନିଜେ କହୁଛି। ଆଶା କରିବୁ ପ୍ରଶାସନ ସହୃଦୟତାର ସହ ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବ ଆଉ ଏହି ପରିବାରର ମୁହଁରେ ହସ ଫୁଟିବ। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। କାଦୁଅ ପଚପଚ ରାସ୍ତା, ଗାଡ଼ି ମୋଟର ତ ଦୂରର କଥା, ପାଦରେ ଚାଲିକି ଯିବା ବି କଷ୍ଟକର ଏ ରାସ୍ତାରେ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସାଲେଭଟା ଗାଁର ଦୃଶ୍ୟ। ଗାଁ ସ୍କୁଲକୁ ଯିବା ପାଇଁ ଏଇଟା ହିଁ ଏକମାତ୍ର ରାସ୍ତା, କିନ୍ତୁ ରାସ୍ତାର ଅବସ୍ଥା ଯାହା ତାହା ବୟାନ କରିବା ଦରକାର ପଡ଼ୁନି, ଭିଜୁଆଲ ହିଁ ବଖାଣି ଦେଉଛି ସବୁକିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ନିଜ ଖର୍ଚ୍ଚରେ ଏ ଶ୍ରମଦାନ କରି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଆଜ୍ଞା, ଏ ଯେଉଁ ଛେଲଡଙ୍ଗରୀ ପଞ୍ଚାୟତ ସରଗୁଲି ଏକ ନମ୍ବର ୱାର୍ଡ ସାଲେଭଟା ରାସ୍ତାଟା, ଆମର ଗାନ୍ଧୀନଗର ଇନ୍ଲାହାଣ୍ଡି ସଂଯୋଗ କରୁଥିବା ରାସ୍ତା ଅତି ବିପର୍ଯ୍ୟସ୍ତ। ଦୀର୍ଘ ଦିନ ହେଲା ଏ ରାସ୍ତା କାମ ହୋଇପାରୁନାହିଁ। କିଛି ଦିନ ତଳେ ରାସ୍ତାରେ ମୁରୁମ ପକାଇଥିଲେ, କିନ୍ତୁ ତେଣୁ କରି ଆଜି ଗାଁର ଲୋକ ସମସ୍ତେ ଏକାଠିତ ହୋଇ ଆଜି ରାସ୍ତାଟା ମରାମତି କରିବା ପାଇଁ ବାହାରିଛନ୍ତି। କିଛି ଦିନ ତଳେ ମୁରୁମଟା ପକାଇ ଦେଇକି ଛାଡ଼ି ଦେଇ ପଳାଇ ଯାଇଥିଲେ, କିନ୍ତୁ ପୁରା କାଦୁଅ, ଗାଁର ଅବସ୍ଥା ଅତି ସାଂଘାତିକ। ଭବିଷ୍ୟତ ଗଢ଼ିବା ପାଇଁ ପିଲାଏ ଯାଆନ୍ତି ସ୍କୁଲକୁ, କିନ୍ତୁ ଭବିଷ୍ୟତ ଗଢ଼ିବା ପାଇଁ ଯାଉଥିବା ରାସ୍ତା ଯଦି କାଦୁଅ ପଚପଚ ହେବ, ତେବେ ଭବିଷ୍ୟତ ଗଢ଼ିବ ନା ଉଜୁଡ଼ିବ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି ପଞ୍ଚାୟତ କାର୍ଯ୍ୟାଳୟଠାରୁ ନେଇ ବ୍ଲକ ଯାଏଁ ସମସ୍ତଙ୍କୁ ଦୁଃଖ ଜଣାଇଲେ, କିନ୍ତୁ କେହି ଶୁଣିଲେନି, ବରଂ ସରପଞ୍ଚ ସେବା ଛାଡ଼ି ସାଜିଛନ୍ତି ଠିକାଦାର। ଏ ଦୃଶ୍ୟକୁ ସରପଞ୍ଚ ଓ ବ୍ଲକ ପ୍ରଶାସନ ଥରେ ଦେଖନ୍ତୁ ଆଉ ନିଜକୁ ପଚାରନ୍ତୁ, ସେମାନେ ଖୁସି ତ? ନବରଙ୍ଗପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଗାଁରେ ଆଉ କିଛି ଖବର ଦେଖିବା ଏଇ ବ୍ରେକ୍ ପରେ।